ଖାଇ ପିଇ ସାରି ଉଠିଲା ପରେ ମିଠା ଦୋକାନ କ'ଣ ପାଇଁ ଯାଇଥିଲୁ, ଆଗକୁ ଆପଣମାନେ ଜାଣିବେ। ମିଠା ନେଇ ଆମେ ଯାଇ ପହଞ୍ଚି ଯାଇଥିଲୁ ଭାଉଜଙ୍କ ଘରେ। ଭାଉଜଙ୍କ ଘରେ ପହଞ୍ଚିଲା ପରେ ଭାଇ ଭଉଣୀଙ୍କ ଖେଳ ଦେଖିବ କ'ଣ। ତାପରେ ମାଇଁ ଲାଗି ପଡ଼ିଥିଲେ ନିଜ ଦୋଳିରେ ଭଣଜାକୁ ବସେଇ ଝୁଲେଇବାରେ। ଝୁଲେଇ ସାରିଲା ପରେ ଆମେ 2 ଜଣ ବସି ପଡ଼ିଥିଲୁ ଟିକେ ଖାଇବା ପାଇଁ। ମମି ବନେଇ ଦେଇଥିଲେ ଆମ ସମସ୍ତଙ୍କ ପାଇଁ ୟାମି ୟାମି ଦହିବରା, ତା ସହିତ ରସମଲେଇ। ଆମେ ନଣନ୍ଦ ଭାଉଜ ଗପସପ ହେଇ ଖାଇଲା ଭିତରେ ଦେଖନ୍ତୁ କ୍ରିଶୁ ଆଉ ଲାଡୁଲୁ ଅଜାଙ୍କ ସହିତ କେମିତି କ'ଣ ପାଠ ପଢୁଛନ୍ତି। ହାତ, ହାତ ଦେଖା, ହାତ, ଫିଙ୍ଗର, ଫିଙ୍ଗର, ଗୋଡ଼, ଗୋଡ଼ ଦେଖା, ଗୋଡ଼। ତାପରେ ଭାଉଜ ଆମକୁ ଆଣିକି ଦେଇ ଦେଇଥିଲେ ପୁରା ଟେଷ୍ଟି ଟେଷ୍ଟି ତାଙ୍କ ହାତର ଚାହା। ଆମେ ସମସ୍ତେ ବସିକି ଚାହା ପିଇ ଦେଇଥିଲୁ। ତାପରେ କ୍ରିଶୁ ଯାଇକି ମାଇଁ ପାଖରେ ଟିକେ ବସିକି ଗେଲ ହେଉଥିବାର ଦେଖିକି ଲାଡୁଲୁ ଏଠି କାନ୍ଦୁଛି, କିନ୍ତୁ ମାଇଁ ତାକୁ କ୍ରିଶୁକୁ ଛାଡ଼ୁନାହାନ୍ତି। କ୍ରିଶୁ ଯାଇକି ପୁଣି ଆଈଙ୍କ ପାଖରେ ଟିକେ ଗେଲା ହେଲା। ସେ ସମୟରେ ଲକି ନନା ଘରକୁ ଫେରି ଆସିଥିଲା ଆଉ କ୍ରିଶୁ ଦେଖନ୍ତୁ ତା ମାମୁଁ ସହିତ କେମିତି ଖେଳୁଛି। ଏଠି ମମି ତାଙ୍କର ରେଡ଼ି କରିଦେଉଥିଲେ ଡିନର। ଯେଉଁ ମଧ୍ୟ ଯାଇକି ତାଙ୍କୁ ଟିକେ ହେଲ୍ପ କରିଦେଇଥିଲେ। ଡିନର ଆମ ପାଇଁ ସବୁ ଏଗୁଡ଼ା ସବୁ ଭାଉଜ ବନେଇଥିଲେ। ଟେଷ୍ଟ ବଢ଼ିଆ ଥିଲା। ଭାଉଜ ମୋତେ ଟିକେ ଆଗେ ଖୋଇ ଦେଇଥିଲେ। ଦେଲେ ମୋ ଭାଉଜ ନା, ଭଲ କେମିତି ବନେଇବେନି? ବନେଇ ସାରିଲା ପରେ ଆମେ ସମସ୍ତେ ମିଶିକିନା ଟିକେ ଡିନର କରିଦେଇଥିଲୁ। ଡିନର କରିସାରିକି ଲେଟ୍ ହେଇଯାଇଥିଲା, ଆମେ ଜଲ୍ଦି ଜଲ୍ଦି ଘର ପାଇଁ ବାହାରି ଯାଇଥିଲୁ। ମମି ଟିକେ ମୋତେ ଗେହ୍ଲା କରିଦେଲେ ଏଇଠି। ଶେଷରେ ଭାଉଜଙ୍କୁ ମଧ୍ୟ ଡାକି କିଛି ଫଟୋ ଭିଡ଼ିଓ ନେଇଥିଲି। ଭାଉଜ ଏଇଠି ମୋତେ କହୁଛନ୍ତି ଯେ କେଉଁ ଦିନ ପୁଣି ଆସିବ, ଜଲ୍ଦି ଆସିବ, ପୁଣି ମସ୍ତି କରିବା। ତାପରେ କ୍ରିଶୁ ଏଠି ଟିକେ ମାଇଁଙ୍କ ପାଖରେ ଗେହ୍ଲା ହେଇଗଲା। ମଜାମସ୍ତି ଭିତରେ କେତେବେଳେ ଟାଇମ୍ ସରିଗଲା ଜାଣିପାରିଲୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।